ଅସ୍ତଗାମୀ ରବିର ରକ୍ତିମ ହେବା ପଶ୍ଚିମ ଆକାଶରେ ଲୁଚିଯିବାକୁ ଆସିଲେଣି। ନୀଳବାହୁଳା ପକ୍ଷୀମାନଙ୍କର କଳରବ ସମଗ୍ର ଆକାଶକୁ ଯେପରି ଦର୍ଶାଇ ଦେଲାଣି ସନ୍ଧ୍ୟା ଆସିବାର ପୂର୍ବାଭାସ। ଆଉ ସମସ୍ତ ମନରେ ଗୋଟିଏ ଆଶା, ରାତି ପାଇଲେ ପ୍ରଥମ ରଜ। ଆଜି ପହିଲି ରଜର ପୂର୍ବକୁ ଆମେ ସଜବାଜ କହୁ। ଏହି ସଜବାଜର ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ସଜବାଜରେ ମୁଁ ଆପଣଙ୍କୁ ନେଇଯାଉଛି ଏକ ସୁନ୍ଦର ଜାଗାକୁ। ଆପଣମାନେ କ୍ୟାମେରା ଦେଖିପାରୁଥିବେ କେଡ଼େ ସୁନ୍ଦର ଦୃଶ୍ୟ, ଏହି ପ୍ରକୃତି ଦୃଶ୍ୟ। ଏହା ଅନ୍ୟ କୌଣସି ସ୍ଥାନ ନେଇ ହେଉଛି ଆମର ସେହି ସ୍ଥାନ, ଯେଉଁଠିକି ସମସ୍ତ ମନ ଥାଏ ଟିକେ ବୁଲି ଆସିବା ପାଇଁ ଆଉ ମନର ଭାରାକ୍ରାନ୍ତ ମନକୁ ଟିକେ ଶାନ୍ତ କରିବା ପାଇଁ। ଆପଣମାନଙ୍କୁ ନେଇଯାଉଛି, ଦେଖନ୍ତୁ ଏଇ ସୁନ୍ଦର ଦୃଶ୍ୟ। ଆଉ ଏଇ ରଜ ପର୍ବ ଅବସରରେ ମୁଁ ଆପଣଙ୍କୁ ଭେଟୁଛି ଜଣେ ବ୍ୟକ୍ତିଙ୍କୁ ଆଉ ରଜ ପର୍ବ ବିଷୟରେ ମୁଁ ପଚାରିବି। ଆପଣ ରଜ ପର୍ବ ବିଷୟରେ କ'ଣ କହିବେ? ରଜ ପର୍ବ ଆମେ ରାଧେ। କାହିଁ ପାଳନ କରୁ? ରାଧେ ରାଧେ। ରଜ ବହୁତ ହିଁ ସୁନ୍ଦର ଏକ, ଆପଣ ପ୍ରଥମେ ଆପଣ ମୁଁ କହିବି ସିନେରୀଟିକୁ ଦର୍ଶନ କରନ୍ତୁ, ଆପଣ ମନ ଟିକେ ଶାନ୍ତି ହେବ। ବାସ୍ତବିକରେ ଯେଭଳି ଭଗବାନ ବିଷ୍ଣୁଙ୍କର ଦୁଇଟି ପତ୍ନୀ ଅଛନ୍ତି, ଭୂଦେବୀ ଆଉ ଲକ୍ଷ୍ମୀ ଦେବୀ, ତ ଭୂଦେବୀଙ୍କର ଏଇ 3 ଦିନ ଯେପରି ଆମର ମାସିକ ଧର୍ମ ଥାଏ, ଏଭଳି ଏଇ 3 ଦିନ ଭୂଦେବୀଙ୍କର ମାସିକ ଧର୍ମ ଥାଏ। ଏଭଳି ଅନେକ ନିୟମ ରହିଅଛି। ରଜରେ ଖାଲି ପାଦରେ ଚାଲିବା ଉଚିତ, ଯେଭଳି ଭୂଦେବୀଙ୍କୁ କଷ୍ଟ ନ ହେଉ। ଯେହେତୁ ଭୂଦେବୀଙ୍କ ପାଇଁ ଆମେମାନେ ବଞ୍ଚିଛୁ, ତାଙ୍କର ଗର୍ଭରୁ ଉତ୍ପନ୍ନ ଖାଦ୍ୟରେ ଆମେମାନେ ବଞ୍ଚିଛୁ, ତେଣୁ ଆଚ୍ଛା, ଠିକ୍ ଅଛି। ରଜ ପର୍ବ ଆପଣ କେମିତି ପାଳନ କରନ୍ତି? ପ୍ରଥମେ ତ ମୁଁ ଏଥିରେ ଦୋଳି ଖେଳିକି ପାଳନ କରେ, କାହିଁକିନା ରଜର ମୁଖ୍ୟ ଆକର୍ଷଣ ହେଉଛି ଦୋଳି ଖେଳିବା। ତ ମୁଁ ଏଇଥିରେ ଦୋଳି ଖେଳିବାକୁ ବହୁତ ପ୍ରିଫର୍ କରିବି। ଆପଣ ଯଦି ମୋ ପୁରୁଣା ଭିଡ଼ିଓ ଦେଖିବେ, ମୁଁ ବହୁତ ଦୋଳି ଖେଳିବାର ନିଶ୍ଚିନ୍ତ ଭାବରେ ମୁଁ କହିବି, ରଜ ପର୍ବ ଆମର ଉତ୍କଳୀୟର ପର୍ବ। ଆପଣ ଟିକେ ଦୋଳି ଖେଳିଲେ ଆପଣ ଆମ ଦର୍ଶକ ଦେଖନ୍ତୁ ଟିକେ ଦୋଳି ଖେଳିବା ପାଇଁ ମୁଁ ଆପଣ ନେଇଯାଉଛି। ଦେଖନ୍ତୁ କିପରି ସୁନ୍ଦର ଭାବେ ବର ଓହଳ ଗୁଡ଼ିକ ଓହଳିଛି। ଏଇ ବର ଓହଳରେ ଖେଳନ୍ତି ଆମର ପିଲାମାନେ ଦୋଳି। ଆଉ ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ, ସମସ୍ତେ ବର ଓହଳରେ ଦୋଳି ଖେଳିବା ଭଲ ପାଆନ୍ତି। ଆଉ ଦେଖନ୍ତୁ କେମିତି ପ୍ରଥମେ କିପରି ଦି ହାତରେ ଧରିବାକୁ ପଡ଼େ ଏବଂ ନିଶ୍ଚିନ୍ତ ଭାବେ ଆପଣମାନେ ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟ, ମାଟି ଆଉ ମେଘର ପର୍ବ ରଜ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସମସ୍ତଙ୍କ ମନ ଭରିଦେଉ। ଏବଂ ରଜଦୋଳି ଗୀତ, ରଜଦୋଳି ଗୀତ ମଧ୍ୟ ସମସ୍ତ ମନେ ପଡ଼ିଥିବ। ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ। ଆଉ ସମସ୍ତଙ୍କୁ ପୁଣି ଥରେ ରଜ ପର୍ବର ଅଭିନନ୍ଦନ ଜଣାଇ ରଖୁଛି। ପୁଣି ଦେଖା ହେବ ନିଶ୍ଚିନ୍ତ ଭାବେ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରାଧେ ରାଧେ। ରାଧେ ରାଧେ। ଆଉ ସମସ୍ତଙ୍କୁ ପୁଣି ଥରେ ମାଟି ପର୍ବର ଅଭିନନ୍ଦନ।